ପ୍ରଶ୍ନ କଲ୍ କରିଥିଲେ, ଦୁଇଟା ବେଳେ କଲ୍ କରିଥିଲେ, ଗୋଟେ 32 କଲ୍ ଆସିଥିଲା, ଆଉ ଗୋଟେ 54 କଲ୍ ଆସିଥିଲା। କହିଲେ ତମ ଦିଦିର ମୋର ଝଗଡ଼ା, ରଶ୍ମିର ମୋର ଝଗଡ଼ା ହେଇଥିଲା ରାତିରେ, ମୁଁ ଫୋନ୍ ଉଠାଉନାହାନ୍ତି, ମୋ ଫୋନ୍ ବ୍ଲକ୍ କରିଦେଇଛନ୍ତି, ତମେ ଟିକେ ଫୋନ୍ କର। ମୋ ମୋ ମମିଙ୍କ ସାଙ୍ଗେ ରାତିରେ କଥା ହେଇଥିଲେ, ତା ପରଦିନ ରାତିରେ କଥା ହେଇଥିଲେ, ସେ ଅଡ଼ିସନ୍ ଦେବା ଯିବ କହୁଥିଲେ, ଅଡ଼ିସନ୍ ଦେବା ଯିବ ତରଙ୍ଗ ଟିଭିରେ, ସେଥିପାଇଁ ଫୋନ୍ ଯେବେ ବି ଯାଇ ଫୋନ୍ ସେ ଉଠାଏନି। ଆମେ ଭାବିଲେ ସେ ଫୋନ୍ ଉଠାଉନି, ଫୋନ୍ ମୁଁ କଲି, ଫୋନ୍ କଲି ଯେ ଉଠାଇଲେନି ଯେମିତି, ତାର ଫୋନ୍ କଲେ ସେ କିଛି ସନ୍ତୋଷ କଲେ କି ମୋ କଥା କିଛି ସିରିୟସ୍ ନେଇଯାଇଛନ୍ତି ବୋଧେ, ମୋ ଫୋନ୍ ବ୍ଲକ୍ କରିଦେଇଛନ୍ତି। ଫୋନ୍ ସନ୍ତୋଷ କଥା କହୁଛନ୍ତି, ଏ ସନ୍ତୋଷକୁ ଆପଣ ଆଗରୁ ଜାଣିଥିଲେ ନା? ଆଗରୁ ଜାଣୁ, ମୁଁ ଯେତେବେଳେ ବିଜୟଡ଼ାରୁ ଆସିଲି, ମୋ ଦିଦି ନେଇ ମୋତେ ପିକଅପ୍ କଲେ ଭୁବନେଶ୍ୱର ଷ୍ଟେସନ୍ ବି ଗଲେ, ମୁଁ ରୁମ୍ରେ ଘଣ୍ଟାଏ ରହିଛୁ, ଖାଇପିଇ ମୁଁ ପଳାଇଲି ଆମ ଘରକୁ ପଳାଇଲି। ଘରକୁ ପଳାଇଲା ପରେ ସେ ସେଠି ଥିଲେ, ତାରୁ ସେ ଉପର ରୁମ୍ରେ ରହିଲେ, କାହିଁକିନା ମୁଁ ଦିଦି ମୋ ତଳ ରୁମ୍, ସେ ଉପର ରୁମ୍ରେ ରହିଲି। ସନ୍ତୋଷ ଆପଣଙ୍କୁ କେତେବେଳେ କଲ୍ କରିଥିଲେ? 18 ଦିନ ଦିନ 2ଟାରେ କଲ୍ କରିଥିଲେ, ଗୋଟେ 32 ଗୋଟେ କଲ୍ କରିଥିଲେ, ଗୋଟେ 54 କଲ୍ କରିଥିଲେ। କଲ୍ କରିଥିଲେ କହିଲେ, ତୁମ ରଶ୍ମିର ମୋର ଝଗଡ଼ା ହେଇଛି, ସେ ମୋ କଥା ସେ ସିରିୟସ୍ ନେଇଯାଇଛନ୍ତି ବୋଧେ, ସେ ମୋ କଲ୍ ଉଠାଉନାହାନ୍ତି, ମୋତେ କଲ୍ ପୁରା ବ୍ଲକ୍ କରିଦେଇଛନ୍ତି ବୋଧେ, ଉଠାଉନାହାନ୍ତି। 2ଟାରେ କଲ୍ କଲି, 2ଟାରେ ସେ କଲ୍ କଲି, ମୁଁ ଫୁଣି ଲଗେଇଲି, କଲ୍ ଲଗେଇଲି, 3:30 କଲ୍ କଲି, ମୁଁ କଲ୍ କଲି ଯେତେବେଳେ ସେ ଓଟିଂ ଦେଖିଲା, କା ସାଙ୍ଗେ ମୋ ଦିଦି କଥା ହେଲେ, ରଶ୍ମି କା ସାଙ୍ଗେ କଥା ହେଉଥିଲେ। ସନ୍ତୋଷ ଫୋନ୍ କଲା, କହିଲା ତୁମ ରଶ୍ମି ଆଉ ନାହାନ୍ତି, ଅଙ୍କଲ ରଶ୍ମି ଆଉ ନାହାନ୍ତି, ତୁମେ ଆସ ଜଲ୍ଦି, ମୁଁ ବଲାଙ୍ଗୀରରେ ଅଛି। ଫୋନ୍ ଆମେ ବି ଫୋନ୍ କଲୁ, କହିଲେ ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଯାଅ, ମୁଁ ଗୋଟେ ପିଲା ପଠାଇଲି, ମୁଁ ପିଲା ଦେଖିଲା ବେଳକୁ ସେଟା ଆପଣଙ୍କ କହିବା କଥା, ସନ୍ତୋଷ ବଲାଙ୍ଗୀରରେ ଥାଇକି ଜାଣିପାରିଲେ ରଶ୍ମି ରେଖା ଆତ୍ମହତ୍ୟା କରିଛନ୍ତି ବୋଲି କଥା ଏହା। ଆଚ୍ଛା, ସନ୍ତୋଷ ଯେତେବେଳେ ରହିଲେ ବଲାଙ୍ଗୀର, ସେ ତ ବଲାଙ୍ଗୀରରେ ଥିଲେ, ସେ କେମିତି ଜାଣିଲେ ଯେ ରଶ୍ମି ରେଖା ଆତ୍ମହତ୍ୟା? ସେ କହିଲେ ଯେ ମୁଁ ଗୋଟେ ପିଲା ପଠାଇଥିଲି, ଝରକା ଖୋଲି ଦେଖିଲା ବେଳକୁ ସେ ଏମିତି। ଯେଉଁ ପିଲା କିଏ, ସେ ପିଲା ବାବଦରେ କିଛି ପରିଚୟ ସ୍ପଷ୍ଟ କରିଥିଲେ ଆଉ ଜଣେ ପିଲା କଥା? ନା, ପିଲା ବେଳେ କିଛି ଆମେ ଜାଣିନୁ, ପିଲା କିଏ କିଏ କେହି ବି ନଥିଲେ ଏଠି, ପିଲା ଖାଲି ଯାହା ପୋଲିସ ଥିଲେ। ତାପରକୁ ଆମେ ପହଞ୍ଚିଲା ପରେ ତାକୁ କଲ୍ ଲଗେଇଲା, କଲ୍ ଟ୍ରାଏଲ୍ ଲାଗିଲାନି, କଲ୍ ସୁଇଚ୍ ଅଫ୍ ସୁଇଚ୍ ଅଫ୍ ସୁଇଚ୍ ଅଫ୍। ଆଚ୍ଛା।